एकाउंट नंबर गोटे आसला बाहरला एकाउंट नंबर गोटे बाहरी बाहरी सेगुडा कौन कर मुखर गोटे जेरक्स करदेव ना पठेदेव कहे आईबीटा मत गोटे जेरक्स कर पैसा कथा कौन कल बुझे कि ₹15,50,75,00,000 ଯୋଉଠି ₹8,00,00,000 ସମଥିଙ୍ଗ ଅଛି ଆମେ ଗୋଟେ କୋଟି ଟଙ୍କା ଆଣିବୁ ନା ଏବେ ଆମ ବ୍ଲକ ଆସିବ ଗୋଟେ କୋଟି ₹15,00,00,000 ଇଚ୍ ଜିପି ଏଇ ଯୋଉ ପାଞ୍ଚଟା ଜିପି ଯୋଉଟା ହେଲା ଏମ୍ଆଇ ରାଉଣ୍ଡ ₹75,00,00,000 ପ୍ଲସ୍ ତମର ₹8,00,00,000 ସମଥିଙ୍ଗ ଅଛି ତମ ସେଥିରେ ଆଇ ତମ ସାଲାରୀ ଫେଲାରି ମିଶିକି ₹8,00,00,000 ଆସିଛି ଫାର୍ଷ୍ଟ ତାପରେ ଆଗେ 40%ଟା ପଳେଇ ଆସିବ ତାପରେ ତାପରେ 25 ତାପରେ କଣ ଏମିତି ଏମିତି ଅଛି ତ ସେମାନେ କହୁଥିଲେ କେତେ ଟଙ୍କା ନବ ମୁଁ କହିଲି ଗୋଟେ କୋଟି ଟଙ୍କା ଏଇଟା ବାବୁ ଏଇଟା କହିଲା ମୁଁ କହିଲି ହଉ ଠିକ ଅଛି ସାର୍ ମୁଁ ଆଜି କଥା ହେଇକି ଆପଣଙ୍କୁ କହିବି ବୋଲି ସନ୍ଧ୍ୟା ବେଳକୁ କହିଛି ଆର ମାସ ବେଳକୁ ହେଇଯିବ ତ ତିରିଶ ଦିନ ଟିକେ କମ୍ କରନ୍ତୁ ମ୍ୟାଡମ୍ ଆରେ ତୁମେ ସିନା କହୁଛ ସେ ବୁଢା ତ ସେତିକି କହୁଛି ମୁଁ ତ ସାର୍ଙ୍କୁ କହୁଛି ସାର୍ ମତେ କିଛି ଦେବେ ନା ନାହିଁ ବୋଲି ପଚାରିଲା ବେଳକୁ ରୁହ ମୁଁ ଆଗେ ସେଟିଂ କରେ ତାପରେ ବେଳକୁ ଦେଖିବା ବୋଲି କହିବି ଅଧା ଅଧା ଦେବି ଅଧା ଅଧା କରିକି ଦେବି ତାହେଲେ ରାଣ ଅଛେ ତୁମେ ଜାଣିନ ମଙ୍ଗାଳି ଗୁଡା ମୁଁ ସେବେଠୁ ଗଲେ ଟ୍ରାନ୍ସଫର କରିଦିଅ କେଉଁ ସେବା ଶୁଣୁନାହାନି ମୋ ମାଇଙ୍ଗନି ଗୋଡ ହାତରେ ପଡିକି ଆମ ପଇସାଟା ଯେମିତି ପଳେଇ ଆସିଲେ ଗଲା କହିନା ଶୁଣ ଆମ ବ୍ଲକକୁ ଗୋଟେ କୋଟି ଟଙ୍କା ଆସୁଛି ବିପିଏ ମାତ୍ର ସାଥି କରିଦେ ତମର ଜିପି ମୁଁ କରିଦେଉଛି ତମେ ଡାଇରେକ୍ଟ ଓଏଲ୍ଏମ୍ ରେ ପଇସା ପାଇବ ଏକଦମ ₹3,40,000 ତେବେ ବିପିଏ ମାତ୍ର ଫାଇନାନ୍ସ ଥାଏ ନା ପାୱାରଟା ତା ଦସ୍ତରେ ତ ଓବିଏସଲି ତମଟା ଡିକ୍ଲେୟାର କରିବ ଯେହେତୁ ତମେ ଅଛ ଅନଲାଇନ ଫନଲାଇନ ବ୍ୟବସ୍ଥା କରିବ ବୁଝିବ ବୋଲି ମୁଁ ଏଟା ଭବିଷ୍ୟତରେ ଯେମିତି ଗୁମୁରା କରିଦେଲି ମୁଁ ଭଲ ପଇସା ପାଇବ ସେମିତି ତମର କୃଷି ମିତ୍ର ପ୍ରାଣୀ ମିତ୍ର ଇଏ ମିତ୍ର ସବୁ ପାଇଯିବ ନା ତୁମେ ସେ ତମେ ସେଟିଂ କରିବ ନା ଆଉ କେବେ ଦେବ ବୋଲି ମୁଁ କହିବି ସାର୍ଙ୍କୁ ଆର ମାସ ଶୁଣ ଏଇଟା ହେଲା ଅକ୍ଟୋବର ନଭେମ୍ବର ମୁଁ କହିଦେଉଛି ସେ ଦେବେ ବୋଲି ଆଉ ନଭେମ୍ବର ସେକେଣ୍ଡ ୱିକ୍ ଗୁଡାକୁ ଆଉ ସେତେବେଳକୁ ସାୟଦ ମୁଁ ନଥିବି କାରଣ ବୁଢାକୁ ମୁଁ କମିଟମେଣ୍ଟ କରିଛି ବୁଢା ତ ଦବନି ବୋଲି କହିଲା ଯଦି ଆଉ କିଛି କୋର୍ଟ ଗୋଟେ କଣ କରିଦେଇଥାନ୍ତେ ସେଟିଂ କରିଦେଇଥାନ୍ତେ ସେ ହାଉଲାରେ ମୁଁ ଭାବିଦେଇଥିଲି କାମ କରିଦେଇଥାନ୍ତି ସେତେବେଳେ ତମେ ଡରଲ।